ଆରେ ଆରେ ଯେତେବେଳେ ମୁଁ ପଢ଼ିବାକୁ ବସେ ପାଣି ବୋତଲ ରଖିଦେଲି। ଆଜିଠୁ ମୁଁ ଦୃଢ଼ ସଂକଳ୍ପ ନେଉଛି, ପାଠ ପଢ଼ିବି, କାଳିଅ ଘରରେ ଚଢ଼ିବି, ମଧୁର ସାଙ୍ଗରେ ନଢ଼ିବି। ୟୋ ୟୋ ଚାଲ ଆରମ୍ଭ କରିବା ପାଠ ମୋର। ଇନରେ ନା ହେଇଗଲା ମୋର ପାଠ। କ'ଣ ଆପଲ ବଲ ସିଫର କିଆଟେ ଡିଫର ଡଙ୍କି ନା ଡଗ କାଇଁ ବୁଝା ପଡ଼ୁନି। ମୁଁ ଲେଖିଛି ନା ଆକି ଲେଖିଛି। ଡି ଫର ଦିଲବାର ଦିଲବାରି ଓ ଦିଲବାରି ନାଇଁ ରେ, ଡି ଫର ଡଙ୍କି ଡଙ୍କି ରେ। ମୋବାଇଲ ଚଲେଇବିନି, ଜମା ମୋବାଇଲ ଚଲେଇବିନି। ଆଜି ମୋବାଇଲଠୁ ଦୂରରେ ରହିବି। ମୋବାଇଲଠୁ ଦୂରରେ ରଖ। ଜୟ ଜଗନ୍ନାଥ। A few moments later. ପାଠପଢ଼ା ବହୁତ ହେଇଗଲା। 5 ମିନିଟ୍ ମୋବାଇଲ ଚଲେଇବା। ହଉ 5 ମିନିଟ୍ ଚଲେଇଦେବା, ତାପରେ ପଢ଼ିବା ଆଉ। କିଏ ଗୋଟେ ମେସେଜ କରିଛି, କ'ଣ ଲେଖିଛି? तेरे नरे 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 ना तेरे ना नरे ना ना नरे नरे ना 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 ना। 2 hours later. ହଉ 5 ମିନିଟ୍ ମୋବାଇଲ ଚଲା ହେଇଗଲା, ଚାଲ ପଢ଼ିବା। 5 ମିନିଟ୍ ଚଲାଉଥିଲି କ'ଣ ବା, ରାତି 10ଟା ହେଲେ ପଢ଼ିବି କ'ଣ? ଚାଲେ ଶୋଇ ପଡ଼ିଆ, କାଲି ପଢ଼ିଆ।